हेलो एवरीवन, जय जगन्नाथ। वेलकम टू माय अनदर ब्लॉग। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ସୋ ମୁଁ ଏବେ ଗୋଟେ ମୁଭି ଦେଖୁଥିଲି ଓଡ଼ିଆରେ। ମୁଭିର ନାଁ କାଙ୍ଗୁଲା ବୋଲି। ତ ସେ ମୁଭି ବହୁତ ହି ବଢ଼ିଆ ହେଇଛି। ଯେପରି ଆପଣ ଦେଖୁଥିବେ ସେ ଓଡ଼ିଆ କଲଚର କେତେ ଭଲ ଭାବରେ ନିଖୁଣ ଭାବରେ ପ୍ରେଜେଣ୍ଟ କରିଛନ୍ତି। ଆପଣ ଦେଖିଲା ପରେ ପୁରା ସେ ମୁଭି ଏତେ ଭଲ ହେଇଛି, ମୁଁ କହୁଛି ଆପଣ ଦେଖନ୍ତୁ ଥରେ ଯାଇକି। ମୁଁ କିଛି ପ୍ରମୋସନ୍ କରୁନି ମୁଭିର, ବଟ୍ ମୁଁ ନିଜେ ଦେଖିଲା ପରେ ଜାଣିଲି କି ମୁଭିଟା ବହୁତ ଭଲ ହେଇଛି। ଆପଣଙ୍କୁ ତାର କିଛି ଗ୍ଲାନ୍ସ ଦେଖାଉଛି, ଦେଖନ୍ତୁ। ସେ ମୁଭିର ହିରୋ ହେଲା କିଏ? ସମ୍ବିତ। ସମ୍ବିତ ହିରୋ ଅଛନ୍ତି ଏଥିରେ। କାଙ୍ଗୁଲା ମୁଭି ବହୁତ ବଢ଼ିଆ ହେଇଛି। ଏମିତି କିଛି ମୁଭି ମାନେ କ୍ରିଏଟ୍ କରିବା ଆଉ ଏମିତି କିଛି ମୁଭି ବନେଇବା, ମାନେ ଏବେ ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଚାହୁଁଛି କି ଏମିତି କିଛି ମୁଭି ହଉ ଯେମିତି ଆଗରୁ ଆମେମାନେ ଓଡ଼ିଆ ମୁଭି ଦେଖୁଥିଲୁ। ଓଡ଼ିଆ ମୁଭି ଆମର ଯେତେବେଳେ ଟିଭିରେ ଆସୁଥିଲା, ସିଦ୍ଧାନ୍ତ ମହାପାତ୍ର ହଉ କି ଆମର ମିହିର ଦାସ ହଉ, ତାଙ୍କ ମୁଭି ସବୁ ଏତେ ଭଲ ଲାଗୁଥିଲା। ଏବେ ସବୁ ଯେଉଁ ମୁଭି ଗୁଡ଼ା ଆସୁଛି ଆପଣ ଜମା ବି ଦେଖିବାକୁ ଇଚ୍ଛା ହେବନି। ଯେମିତିକି ଆମେ ଅନ୍ୟ ମୁଭି ମାନେ ଦେଖୁଛୁ କି ହିନ୍ଦୀ ବଲିଉଡ଼ ହେଇଗଲା କି ସାଉଥ୍ ହେଇଗଲା, ତେଲୁଗୁ କି ମଲୟାଲମ ହେଇଗଲା। ତ ସେଇ ଟାଇପ୍ର ମୁଭି ଯଦି ଓଡ଼ିଆରେ ଆସନ୍ତା, ନିଜେ ନିଜେ ବନାନ୍ତେ, ନିଜେ ଲେଖନ୍ତେ, ନିଜ ମନରୁ କିଛି କ୍ରିଏଟିଭିଟି, କିଛି ଇନୋଭେଟିଭ୍ ଆଇଡ଼ିଆ ଆଣିକି ମୁଭି କରନ୍ତେ, ତାହେଲେ ମୁଁ ସିଓର କି ମୁଭିଟା ବହୁତ ଭଲ ହେବ, କି ମୁଭିଟା ବହୁତ ଭଲ ହୁଅନ୍ତା। କି ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇପାରନ୍ତା। ତ ସେଇଟା ବହୁତ ସ୍କୋପ୍ ଆମ ଓଡ଼ିଆରେ, ଓଡ଼ିଆ ଯେତିକି ଆମର ସ୍କୋପ୍ ଅଛି ଆମ ଓଡ଼ିଶାରେ, ଯେତିକି ପ୍ଲେସ୍ ଅଛି, ତାକୁ ନେଇକି ବହୁତ ଭଲ ଭଲ ମୁଭି ହେଇପାରିବ। ଆଉ ମୁଁ ଆଶା କରୁଛି ଏଇ ବ୍ଲଗ୍ଟି ଦ୍ୱାରା ବି ଲୋକମାନେ ଜାଣିପାରିବେ କି ଏଇ ବ୍ଲଗ୍ଟା ଆମର ସେତିକି ବାଟେ ପହଞ୍ଚି ପାରିବ କି ଜଣେ ଦେଖିଲେ ଜାଣିପାରିବ କି ହଁ ଗୋଟେ ମୁଭିଟା ଆକ୍ଚୁଆଲି କେମିତି ବନାଯାଏ। ଯେମିତିକି ଏଇ ମୁଭିଟା ମୁଁ ଦେଖୁଥିଲି ବହୁତ ଭଲ ହେଇଛି, ସବୁ ଦେଖିଲା ପରେ ଜଣାପଡ଼ିବ। ଓଡ଼ିଆ ମୁଭିରେ ମନେ ପଡ଼ିଲା, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ କ'ଣ ଗୋଟେ ଆନାଉନ୍ସ କରିଥିଲେ, କ'ଣ ପ୍ରତି ଡିଷ୍ଟ୍ରିକ୍ଟରେ ଦୁଇଟା ସିନେମା ହଲ୍ ହେବ। ସିନେମା ହଲ୍ ହେଲେ ଆମର ଆମେ ଯେଉଁ ଅଛୁ, ଆମେ ସବୁ ଅନଏମ୍ପ୍ଲୟମେଣ୍ଟ ଅଛୁ ବେକାରୀ ହେଇକି, ତାଙ୍କୁ ସବୁ ଚାକିରି ମିଳିବ। ସେ ସିନେମା ହଲ୍ ଚାକିରି କରିବେ। ମାନେ ଏତେ ମାନେ ହାସ୍ୟଜନକ କଥା, ଲଜ୍ଜାଜନକ କଥା। ସିନେମା ହଲ୍ ଖୋଲି ତମେ ଯଦି ମାନେ ଜବ୍ ଅପରଚୁନିଟି କ୍ରିଏଟ୍ କରିପାରୁଛ, ତାହେଲେ ତମେ ଆଉ ଅଲଗା ଅଲଗା ସବୁ ପ୍ରୋଜେକ୍ଟ କ'ଣ ପାଇଁ ଆଣିପାରୁନ? ପ୍ରତି ଜିଲ୍ଲାରେ, ପ୍ରତି ଡିଷ୍ଟ୍ରିକ୍ଟରେ ଅଲଗା ପ୍ରୋଜେକ୍ଟ କ'ଣ ପାଇଁ ଆଣିପାରୁନ? ମୋହନ ମାଝୀ କହୁଛନ୍ତି ସ୍ପିଚ୍ରେ, ଆଉ ଆମେ ସିନେମା ହଲ୍ କଲେ ଆମର ନୂଆ ନୂଆ ସବୁ ଯୁବକମାନେ ସବୁ ଆସିବେ, ଏମ୍ପ୍ଲୟମେଣ୍ଟ ପାଇବେ। ୱାହ! ଆଜି ବହୁତ ଦିନ ପରେ ଟିକେ ଖରା ହେଲା। ବହୁତ ଦିନ ହେଲାଣି ବର୍ଷା ହେଉଥିଲା, କିଛି ସାର୍ଟ ପ୍ୟାଣ୍ଟ ସବୁ ଓଦା ପଡ଼ୁଥିଲା, ସ୍ମେଲ୍ ହେଉଥିଲା, ଭାରି ଶୁଖି ପାରୁନଥିଲା। ତ ସକାଳୁ ଉଠି ଦେଖିଲା ବେଳକୁ ଆଜି ଖରା ହେଉଛି ବହୁତ। ତ ଆଜି ସବୁ ଜିନିଷପତ୍ର ଶୁଖିଯିବ, ଏଠି ଶୁଖେଇଦେବା। ଲଘୁଚାପ ହେଇଥିଲା, ବହୁତ ଦିନ ହେଲାଣି ବର୍ଷା ହେଉଥିଲା ଏମିତି। ଆଉ ପୁରା ଭୁବନେଶ୍ୱର ଉପରେ ପାଣି ପୁରା ହେଇଯାଇଥିଲା। ମୋତେ ଆଜି ଯିବାର ଅଛି ଗୋଟେ ଜାଗାକୁ, ତ ମୋର ଟିକେ କାମ ଅଛି ଆଜି। ଯାଉଛି ଟିକେ ଏବେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇଗଲେ ବାହାରିବା। କାମ କ'ଣ, ଆଜି ଟିକେ ଖୋର୍ଦ୍ଧା ଯିବି। ଖୋର୍ଦ୍ଧାରେ ଗୋଟେ ଥିଲା ଗୋଟେ କାମ, ତ ସେ ଗୋଟେ ଡାକିଥିଲେ ଆମର ଗୋଟେ ଲୋକ, ତାଙ୍କୁ ଟିକେ ଦେଖା କରିବାର ଅଛି। ତାଙ୍କୁ ଦେଖା କରିକି କାମ ସାରିକି ଆସିବି। ଆପଣମାନେ ବିଶ୍ୱାସ କରିବେନି, ଯେଉଁ ଯାଇଥିଲି ଯେଉଁ କାମ ପାଇଁ ଖୋର୍ଦ୍ଧା, ଯାଇକି ତ ପହଞ୍ଚିଲା, ଆଜି ଟିକେ ଖରା ହେଉଥିଲା। ବେଶୀ ବି ଖରା ହେଉନଥିଲା, ଚଳିବ, ମାନେ ଯେମିତି ନର୍ମାଲ ଖରା ହେଉଥିଲା। ସୋ ସେ କାମ ପାଇଁ ମୁଁ ବୋଧେ 2 ରୁ 3 ଘଣ୍ଟା ବୁଲିଛି, ଫିର୍ ବି ମୋ କାମ ହେଇପାରିଲାନି। ଜଷ୍ଟ ମୁଁ ଏବେ ଫେରିକି ଆସିଲି, ଜଷ୍ଟ ଆସିକି ପହଞ୍ଚିଲି। ପହଞ୍ଚିକି ଫ୍ରେଶ୍ ହେଇକି ଏବେ ଜଷ୍ଟ ଲଞ୍ଚ କରିକି ବସିଛି। ଭାବୁଥିଲି ସେ କଥା କହିବି ବୋଲି କି, ଆଉ କିଛି ଜିନିଷ ମୋତେ ଆପଣମାନଙ୍କୁ କହିବାର ଅଛି ଆଗକୁ। ମୁଁ ବି ସେଇଟା ଆଶା କରୁଛି ସେସବୁ ଜିନିଷ ହେଇଯାଉ ଭଲରେ ଭଲରେ ଭଗବାନ ଦୟାରୁ। ଆଉ ମୁଁ ବି ଆପଣମାନଙ୍କୁ ସବୁ ଜଣେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଏବେ। ବଟ୍ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, ଟିକେ ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭଏସ୍, ମୋର ୱାର୍ଡ଼ ଅଫ୍ ଟୋନ୍, ମୋ ଭଏସ୍ ମଡ଼େଲିଂ କେମିତି ଆପଣଙ୍କୁ ଲାଗୁଛି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ କେମିତି ବ୍ଲଗ୍ଟା ଇମ୍ପ୍ରୁଭମେଣ୍ଟ ହେଇପାରିବ, ଯଦି ଆପଣଙ୍କ କିଛି ଆଇଡ଼ିଆ ଅଛି ତ ସେ ବିଷୟରେ ବି ମୋତେ କହିବେ। କାରଣ ମୁଁ ନୂଆ ନୂଆ ଏବେ ଷ୍ଟାର୍ଟିଂ କରୁଛି, ଆଉ ମୁଁ ଚାହୁଁନି କିଛି ମୋର କିଛି ଫଲ୍ସ ମାନେ ଇନଫର୍ମେସନ୍ କି ଫଲ୍ଟ ରହୁ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବନି। ତ ମୁଁ ବ୍ଲଗ୍ କରିବା ସହିତ ଆପଣମାନଠୁ ସଜେସନ୍ ନେଉଛି, ଶିଖୁଛି, ଜାଣୁଛି କି ହଁ ଏମିତି ବ୍ଲଗ୍, ବହୁତ ବ୍ଲଗର୍ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ବ୍ଲଗର୍ ଅଛନ୍ତି, ଯେଉଁମାନେ 10-20 ବର୍ଷ ହେଲାଣି କରୁଛନ୍ତି। ବଟ୍ ମୁଁ ନୂଆ ନୂଆ ଷ୍ଟାର୍ଟିଂ କରିଛି, ମୋତେ ଟିକେ ଟାଇମ୍ ଲାଗିବ ଏଥିରେ ସେଟ୍ ହେବା ପାଇଁ।
तो बेसी टाइम लागोनी विदिन ए मंथ मुझे सबकि शिखी आउ एडिटिंग मत जना अच्छे बहुत भल भाव मत टाइम हुन करने जेहतु मुझे कर बट मत एडिटिंग जना अच्छी कारण मुझे बहुत पूर्व एडिटिंग करूँ बाकी रहा कंटेंट कंटेंट मुझे भल भल कंटेंट देवी एवं जेहेतु मुझे घरे अच्छी तो किसी कंटेंट दे पारनी बट आगू बहुत भल भल कंटेंट आसो आटा मुझे ग्यारंटी दे कौन आप किसी गोटे एक्साइटेड कंटेंट देखिए फ्यूचर।